ଆମର 3 ମାସ ତଳେ ଯେଉଁ ଲଙ୍ଗଳା ଭିଡ଼ିଓ ଗୋଟେ ଭାଇରାଲ୍ ହେଉଥିଲା ଆଉ ଗୋଟେ ସୁପରଭାଇଜର ନାଁରେ ଭିଡ଼ିଓ ଭାଇରାଲ୍ ହେଉଥିଲା, ସେତେବେଳେ ତ ମୁଁ ମଧ୍ୟ ଡ୍ୟୁଟିରେ କାର୍ଯ୍ୟରତ ଥିଲି। ମୋତେ ତ କେଉଁ ପାସେଞ୍ଜର ଗୋଟେ ପଚାରି ନଥିଲେ ଯେ ତୁମ ବସ୍ରେ କ'ଣ ପାଇଁ ଲଙ୍ଗଳା ଭିଡ଼ିଓ ଭାଇରାଲ୍ ହେଉଛି, ତୁମ ଗାଇଡ଼ିର ସୁପରଭାଇଜର କ'ଣ ପାଇଁ ଭାଇରାଲ୍ ହେଉଛି। ଏଇଟା ତ ମୋତେ କୌଣସି ପଚାରି ନଥିଲେ। ଆଜି ଯେହେତୁ ମୁଁ ନ୍ୟାୟରେ ଲଢ଼ିଛି, କେଉଁ ଲୋକଟା ପଚାରୁଛି, ଯେଉଁ ଲୋକଟା ପଚାରୁଛି, ମୁଁ ତାକୁ ଦୟାକରି କହୁଛି, ସେ ମିଡ଼ିଆର ସାମ୍ନା ହେଉ, ନହେଲେ ଆଇନର ସାମ୍ନା ନ ହେଉ। ଆମର ଇନଫୋସିଟି ଥାନାରେ ମୁଁ ଗୋଟେ ଆଲିଗେସନ୍ ଆଣିଥିଲି। ଆମର କ୍ରୁଡ୍ କର୍ତ୍ତୃପକ୍ଷ ନାଁରେ ମୁଁ ଆଲିଗେସନ୍ ଆଣିଥିଲି। ସେମାନେ ମୋତେ ମେଣ୍ଟାଲି ହାରାସମେଣ୍ଟ କରିବା ସହିତ ମୋତେ ପଇସା ମାଗିବା ସହିତ ରୁମ୍କୁ ମଧ୍ୟ ଡାକିଥିଲେ ଆଉ ମୋତେ ଟଣା ଘୋଷରା ମଧ୍ୟ କରିଥିଲେ। ଏଇ କିଛି ଗୁଡ଼ିଏ ଆଲିଗେସନ୍ ଆଣିକିରି ମୁଁ ଆମର ଇନଫୋସିଟି ଥାନାରେ ଦେଇଥିଲି। 9/9/8ରେ ମୁଁ ଇନଫୋସିଟି ଥାନାରେ ଆମର ଦେଇଥିଲି ଆଲିଗେସନ୍ଟା। ଯେତେବେଳେ ମୁଁ ଇନଫୋସିଟି ଥାନାରେ ଆଲିଗେସନ୍ଟା ଆଣିଥିଲି, ଇନଫୋସିଟି ଥାନା ବେଳେ ତା'ର କୌଣସି ମୋତେ ପଦକ୍ଷେପ ନେଇନଥିଲେ କୌଣସି। ମୋତେ ରୁମ୍କୁ ଡାକୁଥିଲା ସମୀର ଟିଆଇ, ସମୀର ଆଉ ଆମର ଜୟନ୍ତ ସାର୍, ସଞ୍ଜୀବ ବିଶ୍ୱାଳ ଆଉ ଆମର ଶୁଭେନ୍ଦୁ ସାର୍, ପାଞ୍ଚ ଜଣ। ସିଏ କହୁଥିଲେ, ଆମକୁ ଖୁସି କର, ଆମେ ତୁମକୁ ଖୁସି କରାଇବୁ ଆଉ ତୁମକୁ ମଧ୍ୟ ଡ୍ୟୁଟି ଦେବୁ। ଏଥିରେ ଆମେ ରାଜି ନ ହେବାରୁ ଆମକୁ ଜବରଦସ୍ତ ବାଧ୍ୟ କରାଗଲା ଚାକିରିରୁ ରିଜାଇନ୍ ଦେବା ପାଇଁକା। ଯେଉଁଟା ମୁଁ ରେଜିଗ୍ନେସନ୍ ଲେଖିଛି, ସେଇଟା ମଧ୍ୟ ମିଡ଼ିଆ ପାଇଁକି ଶୋ କରିବି। ମୁଁ ସେ ରେଜିଗ୍ନେସନ୍ରେ କ'ଣ ଲେଖିଛି? ମୁଁ ଲେଖିଛି, ମୋତେ ମେଣ୍ଟାଲି ହାରାସମେଣ୍ଟ କରିଥିବାରୁ ମୁଁ ରେଜିଗ୍ନେସନ୍ ଲେଖିଛି। ରେଜିଗ୍ନେସନ୍ ଦେବାର ଦୁଇଟା କାର୍ଯ୍ୟରତ ଅଛି। ଗୋଟିଏ ହେଉଛି ଆମର ପର୍ସନାଲ୍ ପ୍ରୋବ୍ଲେମ୍, ଯେଉଁଟା ମୋ ନିଜ ଇଚ୍ଛାରେ ମୁଁ ଚାକିରିରୁ ଓହରି ଯାଉଛି ବର୍ତ୍ତମାନ। ମୁଁ ସେଥିରେ ଲେଖିଛି, ମୋତେ ମେଣ୍ଟାଲି ହାରାସମେଣ୍ଟ କଲେ। ସେ ମୋତେ ଲେଖିଲା ପରେ ମୋତେ ସେମାନେ କ୍ଲିୟର ଆନ୍ସର ଦେଇଛନ୍ତି। ସାର୍, ବର୍ତ୍ତମାନ ମୁଁ ଅନେକ ମହିଳାଙ୍କ ନାଁ ଉଠେଇ ପାରିବିନି, ଯେହେତୁ ସେ ଯେଉଁ 23 ଜଣ ମହିଳା ଆସିଥିଲେ, ସେମାନେ ଯେହେତୁ କହୁଛନ୍ତି ଆମେ ସୁରକ୍ଷିତ ଅଛନ୍ତି। ଠିକ୍ ଅଛି, ତମେ ସୁରକ୍ଷିତ ଅଛ, ଆମେ ତ ସୁରକ୍ଷିତ ନାହୁଁ ନା। ସେ ଆପଣଙ୍କ ନାଁରେ ମଧ୍ୟ ପାଲଟା ଅଭିଯୋଗ ଦେଇଛନ୍ତି, ଥାନାରେ ଏଫଆଇଆର ଦେଇଛନ୍ତି। ସାର୍, ସେ ଅଭିଯୋଗ ସିଏ ଯେଉଁ କହୁଛନ୍ତି, ମୁଁ ଅରବିନ୍ଦ ନାମକ ବ୍ୟକ୍ତି ମୋତେ ମାରିନି। ଆମେ ଯେଉଁ 10 ଜଣ ଭାଇ ଥିଲୁ, ଆମେ କ'ଣ ଭୁଲ? ସିଏ ତ ସେ ଜାଗାରେ ନଥିଲେ। ଆଉ ମୁଁ ଯେଉଁ ପାଞ୍ଚ ଜଣଙ୍କ ନାଁରେ ଅଭିଯୋଗ ଆଣିଛି, ସେଇଟା କ'ଣ ଭୁଲ? ସିଏ ସେଇଟା ପ୍ରୁଭ୍ କରି ଦେଖାଉନାହାନ୍ତି ଏଇଟା ଭୁଲ ବୋଲିକା। ତାଙ୍କ ପାଖରେ ପ୍ରମାଣ କ'ଣ ଅଛି? ମୁଁ ତ ପ୍ରମାଣ ଦେଉଛି ମିଡ଼ିଆ ଭାଇଙ୍କୁ କି ଏଇ ପ୍ରମାଣ। ମୁଁ ତାକୁ ପଇସା ଦେଇଛି, ହଜାର ହଜାର 500 କରି 6000 ଟଙ୍କା ଦେଇଛି ମଧ୍ୟ। ମୁଁ ଡ୍ୟୁଟିରେ ଥିବା ଅବସ୍ଥାରେ ସମୀର ନାମକ ବ୍ୟକ୍ତି ମୋତେ ଫୋନ୍ କରିକିରି ବାର ବାର ହଇରାଣ କରିବା ସତ୍ତ୍ୱେ ପଇସା ମାଗିଛି ମୋତେ। ଏହା ମଧ୍ୟ ପଚାରିଛି, ତୁମର ଡ୍ୟୁଟି କେତେବେଳେ ସରିବ, ତୁମ ରୁମ୍ ପାଖରେ ମଧ୍ୟ ମୁଁ ଥିବି। ଏ କହିବାର କାରଣ କ'ଣ? ମୁଁ ଗୋଟେ ଗାଇଡ଼ି, ସିଏ ଗୋଟେ କ୍ରୁଡ଼ର କର୍ତ୍ତୃପକ୍ଷ। ଏ କଥା ମୋତେ କହିବା କେତେ ଦୂର ଠିକ୍? ଏଇଟା ମୁଁ ଆମର ଅମ୍ଳାନ ମିଶ୍ରକୁ ଜଣେଇଥିଲି, ଏଲ୍ ଆଣ୍ଡ କେର ଅମ୍ଳାନ ମିଶ୍ର ଆଉ କ୍ରୁଡ଼ର ଡିପୋ ମ୍ୟାନେଜର ରାଜେଶ ବରାଳକୁ ଜଣେଇଥିଲି। ଇଏ ତାର କୌଣସି ପଦକ୍ଷେପ ନେଇନଥିଲେ। ମୁଁ ରିଜାଇନ୍ ଲେଖିଥିଲି କି ମୋତେ ମେଣ୍ଟାଲି ହାରାସମେଣ୍ଟ କରାଯାଉଛି ବୋଲି ମୁଁ ରେଜିଗ୍ନେସନ୍ ଦେଉଛି। ତାକୁ ମଧ୍ୟ ରିସିଭ୍ କରିକିରି ମୋତେ କ୍ଲିୟରାନ୍ସ ଦିଆଯାଇଛି। ଆଉ ଗୋଟେ କାଲି ଯେଉଁ ବାଇଟ୍ରେ ମୋତେ ଦେଇଛନ୍ତି, ସୁପ୍ରିୟା ଚୋରି କରିଛି, ସେଥିପାଇଁକା ତାକୁ ଟର୍ମିନେଟ୍ କରାଯାଇଛି। କିଏ କହିଛି ଏଇଟା? ସିଏ ସାର୍, ସେ ଯେଉଁ ବ୍ୟକ୍ତି ଜଣକ ମିଡ଼ିଆ ଆଗରେ ବାଇଟ୍ ଦେଇଛି, ସେ ବ୍ୟକ୍ତିକୁ ଆମେ ଚିହ୍ନିନୁ କି ଜାଣିନୁ। ସେ ଲେଡ଼ିଜ୍ ଜଣକ କିଏ? ତାକୁ କ୍ରୁଡ୍ ହୁଏତ ଭଡ଼ାରେ ଆଣିଛି। ସିଏ ଯେଉଁ କହୁଛି, ମୁଁ ଏଲାଣ୍ଡିକାର ଆସିଷ୍ଟାଣ୍ଟ ମ୍ୟାନେଜର। ଯଦି ଏଲାଣ୍ଡିକାର ଆସିଷ୍ଟାଣ୍ଟ ମ୍ୟାନେଜର, ତାକୁ ତ ଆମେ ଗୋଟିଏ ଦିନ ଦେଖିନୁ ଆମ ଡିପୋରେ। ସେ କେଉଁ ଡିପୋର? ସିଏ ଏଠି କାହିଁକି ଆସିଥିଲେ? ତାଙ୍କର କହିବାର କାରଣ କ'ଣ? ଏମିତି ଘଟଣା ଯେଉଁ ଶୋଇବାକୁ ଡାକୁଛନ୍ତି କି ପଇସା ମାଗୁଛନ୍ତି, ଏଇଟା କେବେଠୁ ଆରମ୍ଭ ହେଲାଣି, ଯେହେତୁ ଆପଣ 5 ବର୍ଷ ହେଲା କାମ କରୁଛନ୍ତି? ସାର୍, ଶୁଣନ୍ତୁ, ଆମର 3 ମାସ ତଳେ ଦୁଇଟା ଭିଡ଼ିଓ ମଧ୍ୟ ଭାଇରାଲ୍ ହେଇଛି। ସେମାନେ ମଧ୍ୟ ଯେହେତୁ ଏ ଆଲିଗେସନ୍ ଆଣିଦେଲେ, ମୁଁ ଜାଣିନି ସେ ଆଲିଗେସନ୍ କ'ଣ ପାଇଁ ଆଣିନାହାନ୍ତି। ମୁଁ ମଧ୍ୟ ତାଙ୍କୁ ବାଧ୍ୟ କରିବି ନାହିଁ, କାରଣ ସେଇଟା ତାଙ୍କର ପର୍ସନାଲ୍ ପ୍ରୋବ୍ଲେମ୍। ମୋ ଉପରେ ଯେହେତୁ ଆଲିଗେସନ୍ ଆଣିଲା, ମୁଁ ମୋର ଆଇନ ଦ୍ୱାରା ହେଉ କି ମିଡ଼ିଆ ଭାଇଙ୍କ ଦ୍ୱାରା ହେଉ, ମୁଁ ମୋର ଅଭିଯୋଗ ମତାମତ ରଖିଲି। ସିଏ ମୋ ମତାମତକୁ କ'ଣ ପାଇଁ ଖାରଜ କରୁଛନ୍ତି? ଆଉ ମୁଁ ତ ମୁଁ ଆମର କେଉଁ ଏଲ୍ ଆଣ୍ଡ କେର କୌଣସି ଆମର ଗାଇଡ଼ି ଭଉଣୀମାନଙ୍କ ନାଁରେ ଆଣିନି। ମୁଁ ଆଣିଛି କ୍ରୁଡ଼ର କର୍ତ୍ତୃପକ୍ଷଙ୍କ ନାଁରେ। ସେମାନେ ଆମକୁ ସାମ୍ନା କରୁନାହାନ୍ତି। ସେମାନେ କ'ଣ ପାଇଁ ତାହେଲେ ମୁହଁ ଖୋଲୁନାହାନ୍ତି? ସେମାନଙ୍କର ଭୁଲ ଅଛି, ସେମାନେ ସାମିଲ ଅଛନ୍ତି। ସେମାନେ କେମିତି ମୁହଁ ଖୋଲିବେ? ସେମାନେ ଯଦି ମୁହଁ ଖୋଲିବେ, ସେ ଏଡ଼େ ଏଡ଼େ ଅଫିସର, ତାଙ୍କର ଇଜ୍ଜତ ଚାଲିଯିବନି? ସେମାନେ ସେଥିପାଇଁ, ଯେହେତୁ ଜଣେ ଚୋରି କରିଥାଏ, ସେମାନେ କ'ଣ ସାମ୍ନାକୁ ଆସି କହେ ମୁଁ ଚୋରି କରିଛି ବୋଲିକା? ସିଏ ସେଥିପାଇଁକା ତାର ଯେଉଁ ଆମର ଗାଇଡ଼ି ଭଉଣୀମାନଙ୍କୁ ୟୁଜ୍ କରୁଛି। ମୁଁ ସେ ଗାଇଡ଼ି ମାନେ ଭାଇ ଭଉଣୀମାନଙ୍କୁ କହୁଛି, ତୁମ ସାଙ୍ଗରେ ମୋର କୌଣସି ବିରୋଧ ନାହିଁ କି ତୁମ ସାଙ୍ଗରେ ମୋର କୌଣସି ମନ୍ତବ୍ୟ ନାହିଁ। ଦୟାକରି ମିଡ଼ିଆ ଭାଇମାନଙ୍କ ଦ୍ୱାରା କହୁଛି, ତୁମେ ମୋ ନାଁରେ କୌଣସି ଆଲିଗେସନ୍ ଆଣନି। ଆଉ ଯଦି ତୁମ ଦ୍ୱାରା ମୋ ଉପରେ କିଛି ବି ପ୍ରଭାବ ପଡ଼େ